ବହୁତ ସମ୍ପତ୍ତି ଯାହା ମୋ ପାଖରେ ଲିଷ୍ଟ ଅଛି। ତାଙ୍କ ସ୍ତ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ହାତ ଥୋଇ କହିପାରିବେ ସେ ପୁରୀର ଝିଅ, ତାଙ୍କ ନାଁରେ କେତେ ସମ୍ପତ୍ତି ସେ କରିଛନ୍ତି ନା ନାହିଁ? ଜଗନ୍ନାଥଙ୍କୁ ଶପଥ କରି କହିପାରିବେ ମୋ ପାଖରେ ଲିଷ୍ଟ ଅଛି। ମୋତେ ସେ ନିଜେ କହିଛନ୍ତି ମୋ ପାଖରେ ଲିଷ୍ଟ ଅଛି। ସେତେବେଳେ ମଧ୍ୟ ମୁଁ ଷ୍ଟେଟମେଣ୍ଟ ଦେଇଥିଲି in the time of disturbance. ଆଜି ମିଛରେ ଗୋଟେ ଛୁଆଟିକୁ ବାହାନା କରି, ଯେଉଁ ଛୁଆଟି ବଞ୍ଚିଥିଲା ବେଳେ ତା ବାପାକୁ ଦେଖିପାରିଲାନି। ଆମର ଗୋଟେ ଓଡ଼ିଆରେ କହାବତ ଅଛି, ଜୀବନ୍ତେ ନଦିବ ତୁଣ୍ଡେ, ମଲା ବେଳେ ଦେବ ବଇଣା ମୁଣ୍ଡେ। ଅର୍ଥାତ୍ ଗୋଟେ ବାପ ହଉ, ମା ହଉ, ଭାଇ ହଉ, ବନ୍ଧୁ ହଉ, କୁଟୁମ୍ବ ହଉ, ଯେତେବେଳେ ସେ ବଞ୍ଚିଛି ତାକୁ ଆମେ ସାହାଯ୍ୟ କରୁନେ, ଯେତେବେଳେ ସେ ମରିଯାଉଛି ବିଭିନ୍ନ ପ୍ରକାର ଡ୍ରାମା କରିକି ଫୁଲ ସଜା ସଜି କରି ଦେଖି ଗୋଟେ ସବୁ ବନ୍ଧୁବାନ୍ଧବ ଡାକି ଏମିତି ମୋ ବାପାକୁ ମୁଁ ଭଲ ପାଉଥିଲି କରି ତାକୁ ଯାଇକରି ଗୋଟେ ମାନେ ଖାଇବା ପିଇବାକୁ ବ୍ୟବସ୍ଥା କରାଯାଉଛି। ଏକ୍ଜାକ୍ଟଲି ସେଇ କଥାଟା ଯେତେବେଳେ ହ୍ୟୁମାନ ସାଗରଙ୍କ ପାଖରେ କେହି ରହିଲେନି, ନା ବାପା ରହିଲେ ଏକ୍ସପାୟାର୍ଡ କରିଗଲେ, ନା ମା ରହିଲେ, ମା ସେପଟେ ଚାକିରି କଲେ, ନା ଭାଇ ରହିଲା, ଭାଇ 22 ବର୍ଷରେ ଏକ୍ସପାୟାର୍ଡ କରିଗଲା, ନା ପ୍ରେମିକା ରହିଲେ ଯିଏ ତାଙ୍କୁ ଧୋକା ଦେଇକରି ଯାଇକି ତାଙ୍କ ବାପ ଘରେ ରହିଲେ, ନା ତାଙ୍କର ଛୁଆଟି ମଧ୍ୟ ରହିଲା, ଛୁଆକୁ ନେଇକି ଜବରଦସ୍ତ ତାଙ୍କର ଅଜା ଆଈ ଆଉ ତାଙ୍କ ପ୍ରେମିକା ଅର୍ଥାତ୍ ସ୍ତ୍ରୀ ଜବରଦସ୍ତ ନେଇକି ତାଙ୍କ ଘରେ ବନ୍ଦୀ କରି ରଖିଲା ଭଳିଆ ଛୁଆଟିକି ରଖିଲେ। ସେଇ ଜାଗାରେ ଥରେ କେବେ ଚିନ୍ତା କରି ଦେଖିଛନ୍ତି ଗୋଟେ ଲୋକଟେ ବଞ୍ଚିବ, ପୁଣି କାହା ପାଇଁ ବଞ୍ଚିବ? ସିଏ ପ୍ରତିଦିନ ମରୁଥିଲେ, ପ୍ରତିଦିନ ଈଶ୍ୱରଙ୍କୁ ଡାକୁଥିଲେ, ହେ ଈଶ୍ୱର ମୋତେ ତୁରନ୍ତ ଏଇ ଯେଉଁ ମାୟା ସଂସାରରୁ ତୁମ ପାଖକୁ ତୁମେ ନେଇଯାଅ। ନହେଲେ ଯଦି ତାଙ୍କର ପିଲାମାନେ ଯେଉଁ ସାଙ୍ଗର ଯେଉଁ ଟିମ୍ ମେମ୍ବର ଅଛନ୍ତି ସେମାନେ କ'ଣ କହୁଥିଲେ, 2 ବର୍ଷ ପୂର୍ବରୁ ସାର୍ ଜାଣିଛନ୍ତି, ଭାଇ ଜାଣିଛନ୍ତି ଏଇଭଳି ଭାବରେ ତାଙ୍କ ଦେହ ଖରାପ ଅଛି, ମେଡ଼ିକାଲକୁ ଟ୍ରିଟମେଣ୍ଟ ହେବା ଦରକାର, କିନ୍ତୁ ସେ ଯାଉନଥିଲେ, ମେଡ଼ିସିନ ଖାଉନଥିଲେ, ରାତିରେ ବ୍ରେଡ଼ ଖାଇକି ଶୋଇ ପଡ଼ୁଥିଲେ। ଦେଖନ୍ତୁ କାହିଁକି ଗୋଟେ ଲୋକ ଯେତେବେଳେ ଫ୍ରଷ୍ଟ୍ରେସନ୍ ହେଇଯାଏ, ଥରେ ଯାଇକି ପଚାରନ୍ତୁ ଯିଏ ଯାହା ସ୍ତ୍ରୀ ଦ୍ୱାରା ନିର୍ଯାତିତ ହେଇଥିବ, ଥରେ ଯାଇକି କେବେ ଗୋଟେ ଲୋକକୁ ତାକୁ ପାଖରେ ବସିକି ଥରେ ଦେଖିବାକୁ ଚେଷ୍ଟା କରନ୍ତୁ। ଗୋଟେ ଲୋକ ଯେତେବେଳେ ତା ସ୍ତ୍ରୀ ଦ୍ୱାରା ନିର୍ଯାତିତ ହେଇଥାଏ ସେ ବାହାରେ କାହାକୁ କହିପାରେନି, କେତେ କଷ୍ଟ ଭିତରେ ସେ ନୀତି ମରି ମରି ବଞ୍ଚୁଥାଏ। ଆଉ ଏ ଅଜବ ସମାଜ, ଏ ଅଜବ ମିଡ଼ିଆ ଆଜି କ'ଣ କରୁଛି, କୌଣସି ଜାଗାରେ ଯଦି କୌଣସି ସ୍ତ୍ରୀ ଲୋକ ଗୋଟେ କୌଣସି କଥା ମିଡ଼ିଆ ଆଗରେ କହିଦେଲେ, କମ୍ପ୍ଲେନ୍ କରିଦେଲେ, ପୋଲିସ ଷ୍ଟେସନରେ କହିଦେଲେ, ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍ ତାକୁ ଧଜିଆ ଉଡ଼ାଉଛନ୍ତି ଗଣମାଧ୍ୟମରେ, ସେ ଲୋକ ବଞ୍ଚିପାରିବ ତ? ପର ମୁହୂର୍ତ୍ତରେ ଯେତେବେଳେ ଆପଣ ଯେତେବେଳେ କହିଛି ଯେଉଁ ଦୁଇ ଭାଇ ଭଉଣୀ ଥିଲେ, ସେ ଯେଉଁ ୟୁପିର ଦୁଇ ଭଉଣୀ, ଗୋଟିଏ ମିଲିଟାରୀରେ ଚାକିରିକି ଯାଉଥିବା ଗୋଟେ ପିଲାଟାକୁ ରାସ୍ତାରେ ପିଟିଲେ, ତାଙ୍କ ଷ୍ଟେଟ୍ ଦ୍ୱାରା ସେ ପୁରସ୍କାର ପାଇଲେ, ଏମିତି ସେମାନେ ବଳବାନ କାମ କରିଗଲେ ବୋଲି ରାଷ୍ଟ୍ରପତି ପୁରସ୍କାର ପର୍ଯ୍ୟନ୍ତ ତାଙ୍କ ନାଁ ନୋମିନେସନ ହେଲା। ପର ମୁହୂର୍ତ୍ତରେ ଜଣାପଡ଼ିଲା ସେ ଦୁଇ ଭଉଣୀ ଭିଡ଼ିଓ ତିଆରି କରି ବୋଲି ବିଭିନ୍ନ ପ୍ରକାର ଲୋକଙ୍କୁ ଏମିତି ରାସ୍ତାରେ ପିଟନ୍ତି, ଭିଡ଼ିଓ ପ୍ରସ୍ତୁତ କରନ୍ତି। କ'ଣ ମିଳିଲା? ତା ବାପାଟି ଏକ୍ସପାୟାର୍ଡ କରିଗଲା, ମା ମରିଗଲା, ପିଲାଟିର ଚାକିରି ହେଇପାରିଲାନି, ମିଳିଲା କ'ଣ ତାକୁ? ଯଦି ବିଗତ ଗୋଟେ ମାସ ତଳରେ ଦେଖିବ, ଜଣେ IPS madam, ଜଣେ ମହିଳା IPS officer, ତାଙ୍କ ଶାଶୁ ଶ୍ୱଶୁର ସ୍ୱାମୀ ନାଁରେ ମିଥ୍ୟା ମକଦ୍ଦମା କରି ତାଙ୍କୁ 100 ଦିନ ପର୍ଯ୍ୟନ୍ତ ଜେଲ୍ ଭିତରେ ପୂରେଇକି ରଖିଲେ। ପର ମୁହୂର୍ତ୍ତରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଡାଇରେକ୍ସନ୍ ଦେଲେ ଖାଲି ଗୋଟେ ଖବରକାଗଜରେ ବାହାର କରିବ, ମୁଁ କ୍ଷମା ପ୍ରାର୍ଥନା କରୁଛି। ସେ ଯେଉଁ ସ୍ୱାମୀ, ସେ ଯେଉଁ ଶାଶୁ, ସେ ଯେଉଁ ଶ୍ୱଶୁର, ସେମାନଙ୍କର ସମୟ, ମାନ ସମ୍ମାନ, ପରିଚୟ, ଇଜ୍ଜତ, ମହତ ଦାଣ୍ଡରେ ବଡ଼ି ହାଟରେ ନିଲାମ ହେଇଗଲା, ସେ ଆଉ ଫେରିପାରିବ? ଥରେ ଭାବିକିରି ଦେଖନ୍ତୁ। ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ଅବସ୍ଥା ଆଜି ସେଇଆ ହେଇଛି। ଲୋକ ଖାଲି କହୁଛନ୍ତି ଆଜ୍ଞା ସେ ଖାଇଗଲା, ସେ ନେଇଗଲା, ସେ କ'ଣ ହେଇଗଲା। ସେଠୁ ଯେଉଁମାନେ ଆଜି କମ୍ପ୍ଲେନ୍ କରୁଛନ୍ତି ସେ ଖାଇଗଲା, ସେ ନେଇଗଲା, ଆଗରୁ କୋଉଠି ଥିଲେ? କୋଉଠି ଥିଲେ ମୋତେ କହିବେଟି? ଯଦି ତା ପ୍ରେମିକା ତାକୁ, ସ୍ତ୍ରୀ ତାକୁ ପଚାରିଲାନି, ଯଦି ଗୋଟେ ଝିଅ ତାଙ୍କର କେୟାର ଟେକିଂ କରିକି କିଛି ତାଠୁ ପଇସା ଖାଇଗଲା, କ'ଣ ଅସୁବିଧା ହେଇଗଲା? ହେ ଖାଇଗଲେ ଖାଇଗଲା। ସିଏ ଯଦି ମାନେ ଗୋଟେ ଲୋକକୁ କେୟାର ଟେକିଂ କଲା, ଦୀପ ଯିଏ ତେଜିବ ତା ହାତ ତେଲ ହବ, ଅସୁବିଧା କ'ଣ ହେଲା? ଯଦି ସେ ଲୋକଟା ପଇସା ରୋଜଗାର କରୁଛି, ତାର ପ୍ରେମିକା ଯଦି ତାଠୁ କିଛି ପଇସା ନେଇଗଲା, ଅସୁବିଧା କ'ଣ ହେଇଗଲା? ଯେଉଁ ଟିମ୍ ମେମ୍ବର ମାନେ ତାକୁ ସପୋର୍ଟ କରୁଥିଲେ, ତାକୁ ଖାଇବାକୁ ଦେଉଥିଲେ, ତାକୁ ନେଉଥିଲେ, ଆଣୁଥିଲେ, ସବୁ କଥା କରୁଥିଲେ, ଯଦି ସେ କିଛି ଖାଇଗଲେ,